ରୁଦ୍ର ହସ୍ପିଟାଲର ଘଟଣାକୁ ନେଇ ଘରୋଇ ହସ୍ପିଟାଲ ମହାସଂଘ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ଗତକାଲି କଟକ ରୁଦ୍ର ହସ୍ପିଟାଲରେ ବାବୁଲା ଦିଗାଲ ନାମକ ବ୍ୟକ୍ତିଙ୍କ ଅସ୍ତ୍ରୋପଚାର ପରେ ପରିବାର ପକ୍ଷରୁ ତାଙ୍କର ଅଙ୍ଗ ଚୋରି ହୋଇଥିବା ଅଭିଯୋଗ ପରେ ଆଜି କଟକ ଘରୋଇ ହସ୍ପିଟାଲ ସଂଘ ମଧ୍ୟରେ ସାମ୍ବାଦିକ ସମ୍ମିଳନୀ। ଏହାର ଉତ୍ତର ରଖିଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ ଏବଂ ଘରୋଇ ହସ୍ପିଟାଲ ସଂଘ। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଏହା ସ୍ପଷ୍ଟ ହୋଇଛି ଯେ ବାବୁଲାଙ୍କର କୌଣସି ଅଙ୍ଗ ଚୋରି ହୋଇନାହିଁ। ପରିବାର ଲୋକେ ରୁଦ୍ର ହସ୍ପିଟାଲ ବିରୋଧରେ ଯେଉଁ ଅଭିଯୋଗ ଆଣିଥିଲେ, ତାହାର କୌଣସି ସତ୍ୟତା ନାହିଁ। ଶବ ବ୍ୟବଚ୍ଛେଦ ପୂର୍ବରୁ ନିକଟସ୍ଥ କଟକ ସଦର ଥାନାକୁ ନ ଜଣାଇବା ହସ୍ପିଟାଲର ଭୁଲ ହୋଇଛି ବୋଲି ହସ୍ପିଟାଲ କର୍ତ୍ତୃପକ୍ଷ ଏବଂ ସଂଘ ସୂଚନା ଦେଇଛି। ସଂଘର ରାଜ୍ୟ ସାଧାରଣ ସମ୍ପାଦକ ଅନ୍ନଦା ପ୍ରସାଦ ରାଉତରାୟ ଯୋଗଦେଇ ଅଙ୍ଗ ତସ୍କରୀକୁ ଅସ୍ୱୀକାର କରିବା ବେଳେ ଶବ ବ୍ୟବଚ୍ଛେଦ ନ କରିବା ହସ୍ପିଟାଲର ଭୁଲ ବୋଲି ସ୍ୱୀକାର କରିଛନ୍ତି। ହସ୍ପିଟାଲର ମ୍ୟାନେଜର ସୁଶାନ୍ତ ବେହେରା ବ୍ୟବଚ୍ଛେଦ ରିପୋର୍ଟରେ ଅଙ୍ଗ ତସ୍କରୀ ହୋଇନାହିଁ ବୋଲି ଜଣାପଡ଼ିଛି ବୋଲି କହିଛନ୍ତି। ଏନେଇ କଟକ ଜୋନ୍ 4ର ଏସ୍ପି ଉମାକାନ୍ତ ପ୍ରଧାନଙ୍କୁ କ'ଣ ପାଇଁ ଶବ ବ୍ୟବଚ୍ଛେଦ ହୋଇନାହିଁ ବୋଲି ପଚାରିବାରୁ କଟକ ସଦର ଥାନାକୁ ପେସେଣ୍ଟ ଆଡମିସନ ସମୟରେ ଜଣାଇଥିଲେ, କିନ୍ତୁ ରୋଗୀ ମୃତ୍ୟୁ ସମୟରେ ହସ୍ପିଟାଲକୁ ନ ଜଣାଇବାରୁ ବ୍ୟବଚ୍ଛେଦ ହୋଇପାରି ନାହିଁ। ଏ ବିଷୟରେ ଅଧିକ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଏସ୍ପି ଉମାକାନ୍ତ ପ୍ରଧାନ। ଅନ୍ୟପଟେ ଏପରି ଏକ ଘଟଣାରେ କଟକ ଜୋନ୍ ଏସ୍ପି ଉମାକାନ୍ତ ପ୍ରଧାନ କହିଛନ୍ତି, ପୋଲିସକୁ ନ ଜଣାଇବା, ଶବ ପରିବାର ଲୋକଙ୍କୁ ହସ୍ତାନ୍ତର କରିବା ରୁଦ୍ର ହସ୍ପିଟାଲର ଭୁଲ ଅଛି। ଯଦି ଆଉ କିଛି ଅଭିଯୋଗ ଆସେ, ତେବେ ତାହା ତସ୍କରୀ ଉପରେ ହେଇଛି କି ନାହିଁ, କିଛି ବି ତଦନ୍ତ ହେବ। ବ୍ୟୁରୋ ରିପୋର୍ଟ, ଡକ୍ଟରଙ୍କ ଠାରୁ କଣ୍ଟ୍ରୋଲ। ବୁଝିଲେ ବି ଜଣା ପଡ଼ିଯିବ, ହଁ, ହେଇଛି କି ନାହିଁ। ଏଇଟା ସମ୍ପୂର୍ଣ୍ଣ ଫେକ୍, 100% ଫେକ୍। ଯେତେବେଳେ